ଚାହିଁବିନି ହେଲେ ତୁ ବି କଣ ମତେ ଭୁଲିଯିବୁ? ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ତୁ ସବୁବେଳେ ମୋର ମନେ ପଡିବୁ। କେହି ଯଦି ପଚାରେ ଖୁସି କେମିତି ଅଛି, ମୁଁ କହିବି ଖୁସି କୋ ଖୁସି, ଖୁସି କି ତ ମୁଁ ଚିହ୍ନିନି। ଭାଇ ନା ଶତ୍ରୁ? ମୋ ଭଉଣୀ ନା ଡାଳି। ତୁ ମତେ ଚିହ୍ନିଲୁ? ମଲା ମଣିଷ କାହାକୁ କଣ ଚିହ୍ନି ପାରେ? ତାପରେ ତୁ ତୋ ଭଉଣୀଟାକୁ ତୁ ମତେ ମାରିଦେଲୁ। ଆଜିକାଲି ତୋ ଭାଇ ତୋ ପାଇଁ ସାତ ପର ହେଇଗଲା। ତୁ ବଡ ଗାଁର ମଣିଷ ହେଇଗଲୁ। ଏ ଅଟୋବାଲା ଭାଇ ଆଜିଠାରୁ ସତ ପର ହେଇଗଲା। ସତରେ ତୁ ମୋ ସିଙ୍ଗରେ କଟି ପକେଇଦେଲୁ। ଖାଲି କଟି ନୁହଁ, କଟି କଟି ଡବଲ କଟି।